ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। ତାଲଚେର ଥର୍ମାଲ ପ୍ଲାଣ୍ଟ ବନ୍ଦ ପ୍ରସଙ୍ଗ ନେଇ ଆଇଏନଟିର ସାମ୍ବାଦିକ ସମ୍ମିଳନୀ। ଜାତୀୟ ଶ୍ରମିକ ସଂଗଠନ ଆଇଏନଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ତାଲଚେର TTPS ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଞ୍ଜୁରୀ ନ ମିଳିବାରୁ ଆଗାମୀ ଦିନରେ NTPC TTPS ପ୍ଲାଣ୍ଟ ବନ୍ଦ ହେବାକୁ ଯାଉଛି। ଏହାର ପ୍ରତିବାଦରେ ଆଇଏନଟି କାର୍ଯ୍ୟକର୍ତ୍ତା ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। 50 ବର୍ଷ ତଳର ଏହି ପ୍ଲାଣ୍ଟ ବନ୍ଦ ହୋଇଗଲେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଏହା ଉପରେ ନିର୍ଭର କରୁଥିବା ପ୍ରାୟ 90,000 ଲୋକ କ୍ଷତିଗ୍ରସ୍ତ ହେବା ସହ ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଏଣୁ ନୂତନ ପ୍ଲାଣ୍ଟ ନିର୍ମାଣ ଶେଷ ନ ହେବା ପର୍ଯ୍ୟନ୍ତ ବର୍ତ୍ତମାନର ପୁରୁଣା ପ୍ଲାଣ୍ଟକୁ ଚାଲୁ ରଖିବା ପାଇଁ ସରକାର ଅନୁମତି ପ୍ରଦାନ ସହିତ ସମ୍ପ୍ରସାରଣ ହେବାକୁ ଥିବା ନୂତନ ପ୍ଲାଣ୍ଟକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ଦାବି ଆଇଏନଟି କର୍ତ୍ତୃପକ୍ଷ କରିଛନ୍ତି। ତେବେ ପ୍ଲାଣ୍ଟର ସଠିକ୍ ସ୍ଥିତି ସ୍ପଷ୍ଟୀକରଣ ଦେଉନଥିବାରୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ତୁରନ୍ତ ଏ କାରଖାନାର ଏକ୍ସଟେନସନ୍ ଏବଂ ନୂଆ କାରଖାନା କନଷ୍ଟ୍ରକ୍ସନ୍ ଯଦି ଆରମ୍ଭ କରିବା, ଆମେ ତାଙ୍କୁ ଧନ୍ୟବାଦ ଦେବା, ବାବା କହିବା, ତାକୁ ମଧ୍ୟ ଆମେ ଦେଉଛୁ। ସେ ଲୋକାଲ ମନ୍ତ୍ରୀ ଯେ ତାଙ୍କର ଦାୟିତ୍ୱ ବେଶୀ, ତାଙ୍କ ସରକାର ତାଙ୍କୁ ମଧ୍ୟ ମେମୋରାଣ୍ଡମ ଦେଉ। ଆମେ ବର୍ତ୍ତମାନଠୁ କାହା ବିରୁଦ୍ଧରେ ରାଜନୈତିକ ଗୋଷ୍ଠୀଗୁଡ଼ିକୁ ମନ୍ତବ୍ୟ ଦେବାର ଆବଶ୍ୟକତା, ତାକୁ ମଧ୍ୟ ମେମୋରାଣ୍ଡମ ଦେଉ। ଯଦି ପ୍ରକୃତରେ ତାଙ୍କର ଆନ୍ତର୍ଜାତିକ ଯଦି ଲେଟିଂ ଟେକ, କିନ୍ତୁ ଯଦି ନ କରିବେ ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ବା ଜିଲ୍ଲା ଲୋକମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରିବେ। ଆଗାମୀ 31 ଡିସେମ୍ବର ସୁଦ୍ଧା ସ୍ପଷ୍ଟୀକରଣ ନ ମିଳିଲେ January 5, 2021 ଆଇଏନଟିୟୁସି ଅନ୍ୟାନ୍ୟ ସଂଗଠନ ସହ ମିଶି ଦାବିପତ୍ର ଦେବା ସହିତ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ତାଲଚେରରୁ ରୋହିତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।